ଜୟ ଜଗନ୍ନାଥ ଭାଇ ମାନେ ମୋର ଫାଷ୍ଟ ମିନି ବ୍ଲଗ ଆମର ଭାତ ଡାଲି ବଇଛି ବାଇଗଣ ଦହି ଆଜି ଦହି ବାଇଗଣ ବନେଇବା। ଆମେ ବାଇଗଣକୁ ଫାଷ୍ଟ କାଟିଦେବା। ବାଇଗଣ କଟା ସରିଗଲା। ଏବେ ତେଲ ଗରମ ହେଲାଣି ବାଇଗଣକୁ ଛାଣିବା। ବାଇଗଣ ଛଣା ଏବେ ଚାଲିଛି। ଏବେ ଦହିକୁ ଗୋଟେ କଂସାରେ ଢାଳି ତାହିଁରେ ଟିକେ ପାଣି ମିଶାଇ ଦେବା। ତାପରେ ଲୁଣ ମିଶାଇ ଭଲ ଭାବରେ ଗୋଳେଇ ଦେବା। ବାଇଗଣ ଛଣା ସରିଗଲା। ବାଇଗଣକୁ ଦହି ଭିତରେ ପକେଇଦେଲି। ଏବେ ମର୍ଚ କାଟିବା। ମର୍ଚର ମୁଣ୍ଡିଗୁରା ଫାଷ୍ଟ ଛିଡେଇ ଦେବା। ତାପରେ ମଝିରୁ ଫେଡା ଫେଡା କରି ମର୍ଚ କାଟିଦେବା। ମର୍ଚ କଟା ସରିଗଲା। ପିଆଜ ମର୍ଚ ଏବେ ପକେଇଦେଲି। ଏବେ ଟିକେ ଭାଜି ଦେବା। ଭାଜି ହେଇ ସାରିଲା ପରେ ଫୁଟଣ ଏବେ ପୁରା ରେଡି। ଏବେ ଆଇଁରେ ଡାଲି ଫୁଟେଇଦେବା। ଡାଲି ଫୁଟା ସରିଗଲା। ଦହି ବାଇଗଣର ବି ଏବେ ଫୁଟଣ ଦେଇଦେବା। ଦହି ବାଇଗଣ ରେଡି। ଏବେ ଯାଇକିରି ଫଟାଫଟ ଗାଧେଇ ପକେଇବା। ଗାଧୁଆ ସରିଗଲା। ଗାଧେଇକିରି ପଳେଇ ଆସିଲି। ଏବେ ଯିବା ଭାତ ବାଢିବା। ଭାତ ବାଢି ଟେଷ୍ଟ କରି କହିବି ଦହି ବାଇଗଣ କେମିତି ଅଛି। ଦହି ବାଇଗଣର ତ କଲର ଭାଇ ମସ୍ତ ହଉଛି। ଟେଷ୍ଟ କଲେ ଜଣା ପଡିବ। ଭାଇ ଦହି ବାଇଗଣର ଟେଷ୍ଟ ଭଲ ଅଛି। ଜବରଦସ୍ତ। ଏବେ ଖିଆ ସରିଗଲା। ଏବେ ମେନ୍ କାମ ବାକି ଅଛି। ସୁଙ୍କୁଡି ଗୋଟେବାକୁ ପଡିବ। ସୁଙ୍କୁଡି ଗୋଟେ ସାରିଲା ପରେ ଥାଳି ବି ଧୋଇବାକୁ ପଡିବ ଭାଇ। ଏଟା ଗାଁ ନାହିଁ ଯେ ଭାଇ ଖାଇଦେଇକି ଉଠି ପଡିବା। ସୁରତ। ଏବେ ଥାଳି ବି ଧୁଆ ସରିଗଲା। ଭିଡିଓଟା କେମିତି ଲାଗୁଛି ଲାଇକ୍ ସବସ୍କ୍ରାଇବ କରିଦବ।